ସୂଚନା ଦେଇ ଅନୁଷ୍ଠାନ ସଭାପତି ଶ୍ରୀ ନନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଅଧିକ ପ୍ରଚାର ଓ ପ୍ରସାର ପାଇଁ ଯୁବଗୋଷ୍ଠୀଙ୍କୁ ଏହି ଅନୁଷ୍ଠାନ ସହ ସମ୍ପର୍କ ସ୍ଥାପନ କରିବା ନିତ୍ୟାନ୍ତ ଆବଶ୍ୟକ ଏହି ମହାରାର୍ଘ ଅବସରରେ ବରିଷ୍ଠ ଲେଖକ ଗାଳ୍ପିକ ରବୀନ୍ଦ୍ରନାଥ ପଟ୍ଟନାୟକଙ୍କ ରଚିତ କବିତା ସଂକଳନ ମନବାଞ୍ଛାର ଶୁଭ ଲୋକାର୍ପଣ ହୋଇଥିଲା ସୁପ୍ରତିଷ୍ଠିତ କବି ତଥା କୃଷ୍ଣ ମୋହନ ଫାଉଣ୍ଡେସନର ପ୍ରତିଷ୍ଠାତା ଦାମୋଦର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ পরে পরে এক কবিতা পাঠোৎসব আয়োজন করা শ্রীক্ষেত্রের বহু স্বনামধন্য কবি ও কবয়্রী স্বরোচিত কবিতা পাঠ করলে কবি রবীন্দ্রনাথ পট্টনাক দামোদর মহানী জয়কৃষ্ণ নন্দ प्रदेक्ता मिश्र मंजुश्री मिश्र उर्मिला सामंतराय प्रवासिनी मिश्र सुचिस्मिता महान्त कमली पाणिग्राही प्रमील कुमार नन्द नारायण नन्द चंद्रशेखर नायक त्रिनाथ दास विपिन मिश्र मंजुला देवी कृष्णा महापात्र मिनती मिश्र प्रीतिषा महापात्र अनंत प्रधान विजय कुमार छाटोई परशुराम पात्र पंकज कीर्तन दास सस्मिता महापात्र କୁମାର ବାଳକୃଷ୍ଣ ପ୍ରମୁଖ ସ୍ୱରୋଚିତ କବିତା ଆବୃତ୍ତି କରିଥିଲେ ଶେଷରେ ନାରାୟଣନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ